Dasu. Aslu. Nai mo. Kwelu. Nai mo. ଆମ ଓଡ଼ିଶାରେ ଏମିତି ହୁଏନି। ତମେ ଟିକେ ହାତ ହଲେଇ ଦବ। ନାଳ ବାହାରିଗଲାଣି। ଆମ ଓଡ଼ିଶାରେ ଏମିତି ହୁଏନି। ତମେ ଟିକେ ଆକ୍ସନ କରିଦବ, ତମେ ଟିକେ ଆକ୍ସନ କରିଦବ। ନାଇ ମୋ ଏମିତି କରିଦବ, ଏମିତି କରିଦବ। ନାଇ ମୋ କଣ ନାଇ ମୋ ମାମୁ ଫଟୋ କୋଉଟା କହିଲୁ ତୁ? ମାମୁ ଫଟୋ କାଇଁ? ମାମୁ ଫଟୋ ବାড়ি ଗেছি। ମାମୁ ଫଟୋ ବାড়ା। ଓ ମାମୁ ଆମ ଘରକୁ ଯାଉନୁ? ହଁ ମାଇକି ଗେଲ କତେ ଓହୋ ଲୋ ଆମ ତୋର କୋଉଠି ମତେ ନାଇ ଛାଡ ଦିଅ ମାମୁ ଗୋଟେ ଗେଲ କରିଦବ। ମାମୁ ଗାଲକୁ ଗୋଟେ ଗେଲ କରିଦବ। କୁହ।